ପୂର୍ବ ଶତ୍ରୁତା ଏବଂ ଟଙ୍କା ଦେଣନେଣକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ, ଗୋଡ଼ ଭାଙ୍ଗି ଗୁରୁତର ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ଗ୍ରାମର ପୂର୍ବ ଶତ୍ରୁତା ଏବଂ ଟଙ୍କା ଦେଣନେଣକୁ କେନ୍ଦ୍ର କରି ଜଣେ ଯୁବକକୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକ୍ରମଣରେ ଯୁବକଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସହ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୋଳବାଇ ଗ୍ରାମର କଣ୍ଡୁରୀ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଉକ୍ତ ଗ୍ରାମର ବିଜୟ ସାମନ୍ତରାୟଙ୍କଠାରୁ ଏକ ପୋଖରୀ ଖନନ ବିଲ୍ କରାଇଦେବାକୁ 10,000 ଟଙ୍କା ନେଇଥିଲେ। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ବିଲ୍ କରାଇ ପାରିନଥିଲେ। ଏନେଇ ବିଜୟ ବାରମ୍ବାର କଣ୍ଡୁରୀକୁ ଟଙ୍କା ଫେରସ୍ତ ମାଗିଥିଲେ। ଏଥିରେ କଣ୍ଡୁରୀ ସାମନ୍ତରାୟ ଉତ୍ତେଜିତ ହୋଇ ଏକ ବେଡ଼ା କାଠିରେ ବିଜୟଙ୍କ ମୁଣ୍ଡ ଏବଂ ଗୋଡ଼କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ବିଜୟଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ସହ ବାମ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। ପରିବାର ଲୋକେ ପ୍ରଥମେ ବିଜୟଙ୍କୁ ଖୋର୍ଦ୍ଧା ଚିକିତ୍ସାଳୟକୁ ନେଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ଏବଂ ପରବର୍ତ୍ତୀ ସମୟରେ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ଏଥିରେ ବିଜୟ ସାମନ୍ତରାୟଙ୍କ ପତ୍ନୀ ଜଙ୍କିଆ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କଣ୍ଡୁରୀ ସାମନ୍ତରାୟ ଗାଁରେ ସୁଧ କାରବାର କରି ଲୋକମାନଙ୍କୁ ଶୋଷଣ କରୁଥିବା ନେଇ ପୂର୍ବରୁ ମଧ୍ୟ ଜଙ୍କିଆ ଥାନାରେ ଅଭିଯୋଗ ହୋଇଥିଲା। ତଥାପି ତାଙ୍କ ବିରୋଧରେ କୌଣସି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର ଓଡ଼ିଶା ମୋବାଇଲ ଟିଭି।